बॅकग्राऊंड रे काय ते शूटिंग वर ନଅଟା ହେଇନଥିବ ଏତେ ଜଲ୍ଦି ନଅଟା ହେଇଗଲା କାଲି ଯାଇଥିଲା ଦଶଟା ବେଳେ ଏଗାରଟାରେ ଆସିଲା ନା ସାଢେ ଦଶରେ ଗଲା ଜଲ୍ଦି ଯା ପାଣି ଲାଗିଛି ନା କଣ ଲାଗିଛି ଲଙ୍କା କେମିତିଆ ଝିଅ ଟିକେ ଟିକେ ରାଗ କର ରାଗ ଖରାପ ହେଇଛି କେମିତି ଦେହ ଦେହ ପଟା ଦେହ ମାଲ ଚାଲିଲା।
ତେଲ ପକେଇଲେ ହେଇଯିବ ଚିନି ପଚାରିନି ଏଇଠି ସମସ୍ତେ ଖିଆଇଛନ୍ତି କେତେ ଚିନି ଦେଇ ଇଏ ତ କଲର୍ ହେଲାଣି ଆଉ କେତେ କଲର୍ ଆଉ କ'ଣ ଦରକାର ଚିନି ପକେଇ ଏଇଟା ଖୋଲିଦେଇଥାନ୍ତି ମୁଁ ଏଇଖାନ ଫ୍ୟାଟ୍ ଧୋଇଦେବି କୁକୁଡ଼ାଟା।